ପ୍ରିୟ ଛାତ୍ରଛାତ୍ରୀ, ଖୋର୍ଦ୍ଧା ଜିଲ୍ଲା ତରଫରୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ସମ୍ପର୍କରେ ଜାଣିବା। ତୁମେ ତ ଜାଣିଛ, ପ୍ରଥମ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ବିଶ୍ୱବାସୀଙ୍କୁ ଭୟଭୀତ କରିଥିଲା। ତେଣୁ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ଜାତିସଂଘ ଗଠନ ହେଲା। ଜାତିସଂଘ ପୃଥିବୀର ଶାନ୍ତି ପ୍ରତିଷ୍ଠା ଓ ନିରସ୍ତ୍ରୀକରଣ ପ୍ରତିଷ୍ଠା ଦିଗରେ ବିଫଳ ହେଲା। ପ୍ରଥମ ବିଶ୍ୱଯୁଦ୍ଧର 20 ବର୍ଷ ପରେ ବିଭିନ୍ନ କାରଣରୁ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ସବୁ କାରଣ ଯୋଗୁଁ ଆରମ୍ଭ ହୋଇଥିଲା, ସେ ସମସ୍ତ କାରଣ ଗୁଡ଼ିକ ଶୁଣ। ଏକରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ତ୍ରୁଟି, ଦୁଇରେ ଭର୍ସାଇ ସନ୍ଧିର କଠୋରତା, ତିନିରେ ଜାତିସଂଘର ବିଫଳତା, ଚାରିରେ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ଏହି ଚାରୋଟି ଯାକ କାରଣ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ପ୍ରଥମ କାରଣ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ତ୍ରୁଟି। ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ୟାରିସ୍ ଶାନ୍ତି ସମ୍ମିଳନୀ, ବିଜୟୀ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜୟୀ ରାଷ୍ଟ୍ର ମୁଖ୍ୟମାନେ ପରାଜିତ ରାଷ୍ଟ୍ରମାନଙ୍କ ସହିତ ବିଚାର ବିମର୍ଶ ନ କରି ଶାନ୍ତି ଚୁକ୍ତିର ସର୍ତ୍ତାବଳୀ ନିର୍ଦ୍ଧାରଣ କରିଥିଲେ। ବିଜୟୀ ରାଷ୍ଟ୍ରମାନେ ପ୍ରତିଶୋଧ ପରାୟଣ ଓ ଆକ୍ରୋଶମୂଳକ ଭାବରେ ସର୍ତ୍ତାବଳୀ ପ୍ରସ୍ତୁତ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ବ୍ୟତୀତ ଅନ୍ୟ ଶକ୍ତିମାନେ ନିଜର ସ୍ୱାର୍ଥ ସାଧନା ପାଇଁ ବ୍ୟଗ୍ର ଥିଲେ। ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ ଫ୍ରାନ୍ସ ଓ ଇଂଲଣ୍ଡ ଅଧିକ ଲାଭ ପାଇଥିଲେ। ଇଟାଲୀ ଓ ଜାପାନ ବିଶେଷ ଲାଭ ପାଇନଥିଲେ। ଫଳରେ ସେମାନେ ଅସନ୍ତୁଷ୍ଟ ଥିଲେ। ଇଟାଲୀ ଓ ଜାପାନ ଜର୍ମାନୀ ସହିତ ମିତ୍ରତା ସ୍ଥାପନା କରି ଫ୍ରାନ୍ସ ଓ ଇଂଲଣ୍ଡର ଶତ୍ରୁ ରୂପେ କାର୍ଯ୍ୟ କଲେ। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ବିଜୟୀ ରାଷ୍ଟ୍ରମାନଙ୍କର ଅପାରଦର୍ଶିତା, ସଂକୀର୍ଣ୍ଣ ମନୋଭାବ, ସାମ୍ରାଜ୍ୟ ଲୋଭ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହେଲା। ଦ୍ୱିତୀୟ କାରଣ ହେଲା ଭର୍ସାଇ ସନ୍ଧିର କଠୋରତା। ବିଜୟୀ ରାଷ୍ଟ୍ରମାନେ ଜର୍ମାନୀ ସହିତ ସ୍ୱାକ୍ଷର କରିଥିବା ଭର୍ସାଇ ସନ୍ଧିର କଠୋରତା ଦ୍ୱିତୀୟ ବିଶ୍ୱଯୁଦ୍ଧ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା। ଭର୍ସାଇ ସନ୍ଧି ଏକ ନିର୍ଦ୍ଦେଶିତ ସନ୍ଧି ଥିଲା। ଆକ୍ରମଣ ଭୟରେ ଜର୍ମାନୀ ସମସ୍ତ ଅପମାନଜନକ ସର୍ତ୍ତ ସମ୍ବଳିତ ସନ୍ଧି ଗ୍ରହଣ କରିଥିଲା। ଜର୍ମାନୀକୁ ଦୁର୍ବଳ କରିବା ପାଇଁ ତା ଉପରେ ରାଜନୈତିକ, ଅର୍ଥନୈତିକ ଓ ସାମରିକ କଟକଣା ଜାରି କରାଯାଇଥିଲା। ତେଣୁ ଜର୍ମାନୀର ଜନସାଧାରଣ କ୍ଷୁବ୍ଧ ଓ ତୀବ୍ର ଭାବରେ ଅସନ୍ତୁଷ୍ଟ ଥିଲେ। ସେମାନଙ୍କ ମନରେ ଜାଗି ଉଠିଥିବା ପ୍ରତିହିଂସା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ଥିଲା। ତୃତୀୟ କାରଣ, ଜାତିସଂଘର ବିଫଳତା। ପୃଥିବୀ ପୃଷ୍ଠରେ ସ୍ଥାୟୀ ଶାନ୍ତି ଓ ସୁରକ୍ଷା ପ୍ରତିଷ୍ଠା କ୍ଷେତ୍ରରେ ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ଅଟେ। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଜାତିସଂଘ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମଧ୍ୟ କଂଗ୍ରେସର ବିରୋଧ ହେତୁ ଆମେରିକା ଜାତିସଂଘ ସଭ୍ୟ ହୋଇପାରିଲା ନାହିଁ। ଜାତିସଂଘର ନିର୍ଦ୍ଦେଶ ଅମାନ୍ୟ କରୁଥିବା ଓ ବିଶ୍ୱଶାନ୍ତି ଭଙ୍ଗ କରୁଥିବା ବୃହତ ରାଷ୍ଟ୍ର ବିରୁଦ୍ଧରେ ଜାତିସଂଘ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏହାର ସଭ୍ୟ ରାଷ୍ଟ୍ରମାନେ ନିଜ ଇଚ୍ଛା ଅନୁସାରେ ସଭ୍ୟପଦ ତ୍ୟାଗ କରୁଥିଲେ। ସ୍ୱାର୍ଥ ପୂରଣ ନ ହେବାରୁ ପ୍ରଥମେ ଜର୍ମାନୀ, ପରେ ଇଟାଲୀ, ଜାପାନ ସଭ୍ୟପଦ ତ୍ୟାଗ କଲେ। ବୃହତ ରାଷ୍ଟ୍ରମାନଙ୍କ କାର୍ଯ୍ୟକଳାପ ଯୋଗୁଁ କ୍ଷୁଦ୍ର ରାଷ୍ଟ୍ରମାନେ ନିଜକୁ ସୁରକ୍ଷିତ ମଣିଲେ ନାହିଁ ଓ ଜାତିସଂଘରୁ ଆସ୍ଥା ହରାଇଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚତୁର୍ଥ କାରଣ, ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ଉଗ୍ର ଜାତୀୟତାବାଦୀ ଓ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ଫଳରେ ବିଶ୍ୱ ରାଜନୀତିରେ ସଙ୍କଟଜନକ ପରିସ୍ଥିତି ଉପୁଜିଲା। ହିଟଲର ଜର୍ମାନୀର ଏକଛତ୍ର ଶାସନ ପ୍ରତିଷ୍ଠା ପରେ ବିଜୟୀ ରାଷ୍ଟ୍ରମାନଙ୍କୁ କ୍ଷତିପୂରଣ ଅର୍ଥ ଦେବାକୁ ମନା କଲେ। ହିଟଲର ଭର୍ସାଇ ସନ୍ଧିର ସର୍ତ୍ତାବଳୀକୁ ଉଲ୍ଲଂଘନ କଲେ ଓ ଆକାଶ ବାହିନୀ, ନୌବାହିନୀ ଓ ବିରାଟ ସୈନ୍ୟବାହିନୀ ଗଠନ କଲେ। 1933 ମସିହାରେ ଜର୍ମାନୀ ଜାତିସଂଘରୁ ଓହରି ଆସିଲା। 1936 ମସିହା ମାର୍ଚ୍ଚ ମାସରେ ହିଟଲର ରାଇନି ଅଞ୍ଚଳ ଅଧିକାର କଲା। ଜର୍ମାନୀ ଜାତି ବାସ କରୁଥିବା ଅଞ୍ଚଳକୁ ଏକ ଶାସନାଧୀନ କରିବାର ଅଧିକାର ଜର୍ମାନୀ ଜାତିର ଅଛି ବୋଲି ହିଟଲର ସୂଚନା ଦେଲେ। 1938 ମସିହା ଜର୍ମାନୀ ଅଷ୍ଟ୍ରିଆ ଅଧିକାର କଲା। ଜର୍ମାନୀ ଚେକୋସ୍ଲୋଭାକିଆକୁ ସୁଦେତେନ୍ ଅଞ୍ଚଳ ଦଖଲ ପରେ ସମଗ୍ର ଚେକୋସ୍ଲୋଭାକିଆ ଅଧିକାର କଲା। ଏହିପରି ଭାବରେ ବିଭିନ୍ନ କାରଣ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା।